ବହୁତ ହୋଇଗଲା ଲୁଚକାଳି ଖେଳ। ହତ୍ୟା କରି ଖସି ଯିବାକୁ କରିଥିଲେ ଯୋଜନା। ଅଭିନେତାଙ୍କ ପରେ ଏବେ ଗିରଫ ହେଲେ ଅଭିନେତ୍ରୀ। ସୁପାରି ଦେଇ ଅଭିନେତ୍ରୀ କରିଥିଲେ ହତ୍ୟା। ହଁ ଆଜ୍ଞା, ଏହି ଅଭିନେତ୍ରୀ ଜଣକ ଏବେ ପୋଲିସ ଜାଲରେ ଛନ୍ଦି ହୋଇଯାଇଛନ୍ତି। କ୍ରାଇମ କରି ଖସିଯିବାକୁ କରିଥିଲେ ଯୋଜନା, ହେଲେ ପୋଲିସ ହାତରୁ ଖସି ପାରିଲେ ନାହିଁ ଅଭିନେତ୍ରୀ। ଆଗରୁ ଅଭିନେତାଙ୍କୁ ଗିରଫ କରିଥିଲା ପୋଲିସ, ଏବେ ଅଭିନେତ୍ରୀଙ୍କୁ ଗିରଫ କଲା ପୋଲିସ। ହତ୍ୟା କରିବା ପାଇଁ ଯେଉଁ ଅଭିଯୁକ୍ତମାନଙ୍କୁ ସୁପାରି ଦିଆଯାଇଥିଲା, ସେମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ଅଭିନେତା ଓ ଅଭିନେତ୍ରୀଙ୍କ ନାଁ କହୁ କହୁ କହିଦେଲେ। ଏଥର ଜେଲ ଭିତରେ ରହିବେ ଅଭିନେତା ଓ ଅଭିନେତ୍ରୀ। ସୂଚନା ମୁତାବକ ଏହି ଯୁବକର ନାମ ହେଉଛି ରେଣୁକୁମାର ସ୍ୱାମୀ। ରେଣୁକୁମାର ସ୍ୱାମୀଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ରେଣୁକୁମାର ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଦେଇଥିଲା। ତିନି ଜଣ ଅଭିଯୁକ୍ତ ଆତ୍ମସମର୍ପଣ କରିଥିବା ବେଳେ ଦଶ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଅଭିନେତା ଦର୍ଶନ ଓ ଅଭିନେତ୍ରୀ ପବିତ୍ରା ଗୌଡ଼ା ହେଉଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଅଭିନେତ୍ରୀ ପବିତ୍ରାଙ୍କୁ କୁଆଡ଼େ ରେଣୁକୁମାର ସ୍ୱାମୀ ପଠାଉଥିଲେ ଅଶ୍ଳୀଳ ଭିଡ଼ିଓ ଏବଂ ମେସେଜ, ଯାହାକୁ ନେଇ ରେଣୁକୁମାର ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଅଭିନେତା ଓ ଅଭିନେତ୍ରୀ ଦେଇଥିଲେ ସୁପାରି। ଆଗରୁ ଅଭିନେତା ଗିରଫ ହୋଇଥିଲେ, ଆଜି ଅଭିନେତ୍ରୀଙ୍କୁ ଗିରଫ କରିଛି କର୍ଣ୍ଣାଟକ ପୋଲିସ। ତେବେ ଅଭିନେତା ଓ ଅଭିନେତ୍ରୀଙ୍କ ନିକଟରୁ ଆହୁରି କିଛି ତଥ୍ୟ ବାହାର କରିବା ପାଇଁ ଦଶ ଦିନିଆ ରିମାଣ୍ଡରେ ଉଭୟକୁ ନେଇଛି ପୋଲିସ। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏହା କେମିତି ଘଟିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।